ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମେ ରେଡି ହେଇକି ସମସ୍ତେ ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ ତ ନିଶ୍ଚୟ କହିବି, କିନ୍ତୁ ତା ଆଗରୁ ଚାଲନ୍ତୁ ଟିକେ ବାହାରେ ନଜର ବୁଲେଇ ଆଣିବା। ମେଘାଚ୍ଛନ୍ନ ଆକାଶ ସାଙ୍ଗକୁ ଏଇ ଗଛ ଆଉ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ନା? ଅଧା ବାଟରେ ମାନେ ଡୁବୁରି ପାଖରେ ରହିକି ପିଲାଙ୍କ ପାଇଁ କୁରକୁରେ ଆଉ କେକ୍ କିଣିକି ନେଇକି ଆସିଲୁ। ଆଉ ସେମାନଙ୍କ ଖୁସି ଆଜି କହିଲେ ନ ସରେ, କାହିଁକି ନା ସେମାନେ ଜାଣିଛନ୍ତି କି ଆମେ ଆଜି ବୁଲିବା ପାଇଁ ଯାଉଛୁ। କିନ୍ତୁ ପ୍ରକୃତରେ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଆଉ ଆଜି ଆମେ ସମସ୍ତେ ପେସେଣ୍ଟ, ମାନେ ଆମେ ଶାଶୁ, ବୋହୂ, ନଣନ୍ଦ ତିନି ଜଣ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ସବୁବେଳେ କାମାକ୍ଷାନଗର ଆସୁ। ତ ଆମେ ଡକ୍ଟରଙ୍କୁ ଏଠି ଦେଖେଇ ସାରିଲା ପରେ ପଳେଇ ଆସିଲୁ ଟିକେ ପାର୍ଲର। ନଣନ୍ଦ ଭାଉଜ ମିଶିକି ଆସିଛୁ, ମାନେ ଏଇ ଚାନ୍ସଟା ଆଉ ଛାଡ଼ିବୁ କି? ହେଲେ ବେଶୀ କିଛି ନାହିଁ, ଖାଲି ଆଇବ୍ରୋ ସେଭିଂ ଆଉ ହେୟାର କଟିଂ କରିକି ପଳେଇ ଆସିଲୁ। ସେଇଠୁ ବାହାରିଲା ପରେ ବାହାରେ ଆସିକି ଗୁପଚୁପ ଖାଇଦେଲୁ, କାହିଁକି ନା ପିଲାମାନେ ଗାଡ଼ିରୁ ଆସିଲା ବେଳ ହିଁ କହୁଥିଲେ ଗୁପଚୁପ ଖାଇବା। ଆଉ ଏବେ କାମାକ୍ଷାରୁ ବାହାରିକି ପଳେଇ ଆସିଲୁ ଆଉ ଏବେ ଆସିକି ଶାସନରେ ପହଞ୍ଚି ଗଲୁ। ଆଉ ଆପଣମାନେ ଏଇଟା ବି ଜାଣିଛନ୍ତି କି ଆମେ ଯେତେବେଳେ କାମାକ୍ଷା ଆସୁ, ସବୁବେଳେ ଆସିକି ଏଇଠି ହିଁ ଖାଉ। ଖାଇସାରିଲା ପରେ ବି ମନ ଭରେନି, ସେଥିପାଇଁ ପୁଣି ଘରକୁ ବି ପାର୍ସଲ ନେଇକି ଯାଉ। ପାର୍ସଲ ନେଇକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ସେଇ ହୋଟେଲ ବାହାରେ ଗୋଟେ ଦୋକାନ ଅଛି ଆଉ ସେଇ ଦୋକାନୀ ହେଉଛନ୍ତି ଆମର ଭିଓରେ। ବାହାରକୁ ଆସିଲା ବେଳେ ସ୍ୱାମୀଙ୍କୁ ଡାକିକି ସେ ଭାଇ ଯେତେବେଳେ ଏ କଥା କହିଲେ, ଶୁଣିକି ନା ବହୁତ ଖୁସି ଲାଗେ। ଏବେ ଆମେ ଘରକୁ ଫେରୁଛୁ ଆଉ ଏବେ ଆସି ଡୁବୁରିରେ ପହଞ୍ଚି ଗଲୁ। ଯେହେତୁ ଗୋଟେ ଦୁଇ ଦିନ ପରେ ଗଣେଶ ପୂଜା, ତ ଡୁବୁରିରେ ବହୁତ ସାରା ଗଣେଶଙ୍କ ମୂର୍ତ୍ତି ଦେଖି, ସେଇଠି ପଇଡ଼ ଦେଖିକି ପିଲାମାନେ କହିଲେ ପଇଡ଼ ପିଇବା ପାଇଁ। ତ ସେଥିପାଇଁ ପଇଡ଼ ଆଉ ଆମ୍ବ ନେଇକି ଆମେ ଘରକୁ ପଳେଇ ଆସିଲୁ।